ପାଞ୍ଚ ମିନିଟ୍ ହେଲା କହିକି ଗାଡ଼ିଟା ନେଇକି ଯାଇଛି ଯେ ଆସି ଘଣ୍ଟାଟେ ହେଲାଣି କୁଆଡ଼େ ଗଲା। ଆଜିକାଲି ପିଲାମାନଙ୍କୁ ଗାଡ଼ି ଟୋଟାଲ ଦବା କଥା ନାହିଁ। ମୁଁ ଦେଖଉଛି ଆରେ ତୁ କୋଉଠି? ଲେଟ୍ ହେଇଗଲା ଏଇ ଯାଇକି ପହଞ୍ଚିଲି। କୋଉ ଭଳିଆ ପିଲା ତମେ? 5 ମିନିଟ୍ କହିକି ଘଣ୍ଟାଟେ ଗାଡ଼ିଟା ନେଇକି ଯାଇଛୁ। ମୁଁ ତ ଏଠି ଅପେକ୍ଷା କରିକି ବସିଛି। ସରି ଭାଇ ସରି 200 ଟଙ୍କା ତେଲ ପକେଇ ଦେଇଛି। ଆଉ କଣ କହୁଛ କୁହ? Bye, guys.